ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜନଜାତି ମୋର୍ଚ୍ଚାର ଇଏ 3 ଦିବସୀୟ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର କମ୍ ଆପଣଙ୍କର ପଲିଟିକାଲ୍ ଟ୍ରେନିଂ ଆଉ ଆମର ରାଜ୍ୟ କାର୍ଯ୍ୟକାରିଣୀ ଆଜି ଏଠି ଉଦ୍ଘାଟନ ହେଲା। ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡ଼ୁ ମୁଖ୍ୟ ଅତିଥି ଆକାରରେ ଯୋଗ ଦେଇଥିଲେ। ମୁଁ ଉପସ୍ଥିତ ଅଛି ଏବଂ ଆମର ଅନ୍ୟ ପଦାଧିକାରୀମାନେ ଆମର ରାଜ୍ୟ ସଭାପତି ମୋର୍ଚ୍ଚାର ଜିଲ୍ଲା ସଭାପତିମାନେ MLA ମାନେ MP ମାନେ ଆମେ ସମସ୍ତେ XMP ମାନେ ଏଠି ଉପସ୍ଥିତ ଅଛୁ। ଆମର ପାର୍ଟି ନିରନ୍ତର ଭାବରେ ବଢ଼ୁଛି ଏବଂ ଜନଜାତି କ୍ଷେତ୍ରରେ ବହୁତ ବଢ଼ିଆ ଭାବରେ ମାନେ ଅର୍ଗାନାଇଜେସନ୍ ଆମର ବଢ଼ୁଛି। ତାର ଅନେକ କାରଣ ଅଛି, ସେ ଭିତରୁ ଗୋଟେ କାରଣ ହେଲା ଯେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସ୍ୱତନ୍ତ୍ର ମନ୍ତ୍ରାଳୟ ଗଠନ କରାହୋଇଥିଲା, ତେଣୁ ଜନଜାତିମାନେ ତାର ଉପରେ ବହୁତ ନ୍ୟାୟ ପାଉଛନ୍ତି। ତାର ପରେ ପରେ ବି ନରେନ୍ଦ୍ର ମୋଦି ସେକେଣ୍ଡ ଟାଇମ୍ରେ ମୋତେ ବି ସେ ମନ୍ତ୍ରାଳୟର ଦାୟିତ୍ୱ ଦେଇକରି କାମ କରିବାର ସୁଯୋଗ ଦେଇଥିଲେ। ଆଉ ଏବେ ଆମର ବିଶେଶ୍ୱର ଟୁଡ଼ୁ ଅର୍ଜୁନ ମୁଣ୍ଡା ଏମାନେ କାମ କରୁଛନ୍ତି। ତ ମନ୍ତ୍ରାଳୟ ନୂଆ ହୋଇଥିବାରୁ, ବଜେଟ୍ ନୂଆ ହୋଇଥିବାରୁ, ପଇସା ନୂଆ ହୋଇଥିବାରୁ, ନୀତି ନିର୍ଦ୍ଧାରଣ ଏସବୁ ନୂଆ ନୂଆ ହେଉଥିବାରୁ ଆମର ଲୋକମାନେ ସେ ତାର ପ୍ରତି ଆକର୍ଷିତ ହୋଇକରି ଭାରତୀୟ ଜନତା ପାର୍ଟିକୁ ସେମାନେ ସମର୍ଥନ ଦେଉଛନ୍ତି। ଇଏ ହେଲା ଏକ ମୂଳ କାରଣ। ତାର ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ଭାବରେ ନ୍ୟାସନାଲ୍ ସିଡ୍ୟୁଲ୍ ଟ୍ରାଇବ୍ କମିଶନ୍ ଅଛି, ଇଏ ସିଏ ମଧ୍ୟ ପୁରା ଦମରେ କାମ କରୁଛି। ନ୍ୟାସନାଲ୍ ST ଫାଇନାନ୍ସ କର୍ପୋରେସନ୍ ଅଛି, ଯେଉଁଥିରେ କି ଆମର ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାର କାମ କରିବା ପାଇଁ ବୋଲିକରି, ତାଙ୍କର ବ୍ୟବସାୟ କରିବା ପାଇଁ ବୋଲିକରି ସୁଯୋଗ ଦେଉଛି। ଟ୍ରାଇଫେଡ୍ ବୋଲିକରି ଆମର ସଂସ୍ଥା ଅଛି, ଯେଉଁଥିରେ କି ବନ୍ଧନର ପ୍ରୋସେସିଂ ଆଉ ତାର ମାର୍କେଟିଂ ଇତାର ଉପରେ ସେମାନେ ଜୋରଦାର କାମ କରୁଛନ୍ତି। ଇଏ ସବୁ କେନ୍ଦ୍ର ସରକାରର ନୀତି ପାଇଁ ବୋଲିକରି ଲୋକମାନେ ଆକର୍ଷିତ ହେଉଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଆଦିବାସୀଙ୍କୁ ସମ୍ମାନ ଦରକାର। ଆଉ ଆମେ 60 ବର୍ଷ ପରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ, ଜଣେ ଆଦିବାସୀ ମହିଳାଙ୍କୁ ଭାରତର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ପଦରେ ପାଇଥିବାରୁ ଭାରତବର୍ଷର ସବୁ ଆଦିବାସୀମାନେ ଉତ୍ସାହିତ ଅଛନ୍ତି। ସେ ଆପଣଙ୍କର ଆଉ ଗୋଟେ କାରଣ ଯେଉଁଥିପାଇଁ କି ଜନଜାତି ଲୋକମାନେ ଏଥିରେ ଆସୁଛନ୍ତି। ଏଠି ରାଜ୍ୟ ସରକାର ଜନଜାତିମାନଙ୍କର ପ୍ରତି ଉପେକ୍ଷା କରୁଛନ୍ତି, ଅନ୍ୟାୟ କରୁଛନ୍ତି। ଏକଲବ୍ୟ ମଡ଼େଲ ରେସିଡ଼େନ୍ସିଆଲ ସ୍କୁଲ, ଯେଉଁଟାକି ଅତ୍ୟନ୍ତ ସଫଳତମ ସ୍କୁଲ, ତାକୁ ମୁଁ ମନ୍ତ୍ରୀ ଥିଲାବେଳେ ଏଠି କରାହୋଇଥିଲା। ଏବେ ପ୍ରତି ବ୍ଲକରେ